ମୋର ସମସ୍ତ ଗୋଟ୍ ଫାର୍ମରମାନଙ୍କୁ ନମସ୍କାର। ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବ୍ରିଡ଼ଟା, ଯେଉଁ ମେଲ୍ଟା, ସେଟା ହେଉଛି ଆଫ୍ରିକାନ୍ ବୋୟର ଗୋଟ୍ ବ୍ରିଡ୍। ତ ଆଜି ଆମେ ଡିସ୍କସ୍ କରିବା କେମିତି ଯେ କି ଆମେ ଗୋଟ୍ ଫାର୍ମରେ ଭଲ ପ୍ରଫିଟ୍ ପାଇପାରିବା। ଆଜିର ମେନ୍ ଡିସ୍କସନ୍ ହେଉଛି ଆମେ କେମିତି ଆମର ମେଲ୍, ଯେଉଁ ଆମର ଓଡ଼ିଶାରେ ଯେଉଁ ବ୍ରିଡ୍ ଅଛି, ଲୋକାଲ୍ ବ୍ରିଡ୍, ଯେଉଁଟା ବ୍ଲାକ୍ ବେଙ୍ଗଲ ଗୋଟ୍ ବ୍ରିଡ୍, ତାର ୱେଟ୍ ଗେନ୍ କେମିତି ବଢ଼େଇବା ଆଉ ତାକୁ ନେଇ ଆମେ କେମିତି ପ୍ରଫିଟ୍ ପାଇପାରିବା। ଏଇ ଯେଉଁ ଗୋଟ୍ ବ୍ରିଡ଼୍ଟା ଦେଖୁଛନ୍ତି, ଏଇଟା ହେଉଛି ଆଫ୍ରିକାନ୍ ଗୋଟ୍ ବ୍ରିଡ୍। ୟାର ମାନେ ଖାସିୟତ ହେଉଛି ଏହା ଯେ କି ଇଏ ଗୋଟେ ବର୍ଷରେ 60ରୁ 70 କେଜି ପର୍ଯ୍ୟନ୍ତ ୟାର ୱେଟ୍ ଗେନ୍ ହେଇଯାଏ। ଆଉ ୟାର ମିଟ୍ର ଯେଉଁ ଟେଷ୍ଟ ଆଉ କ୍ୱାଲିଟି ଦୁଇଟା ଯାକ ବହୁତ ବଢ଼ିଆ। ୟାର ଟୁଇନ୍ ପରସେଣ୍ଟେଜ୍ ବି ବହୁତ ଭଲ, ମାନେ ମ୍ୟାକ୍ସିମମ୍ ୟାର ଟୁଇନ୍ ହିଁ, 80ରୁ 90% ୟାର ଟୁଇନ୍। ଫାଷ୍ଟ ପ୍ରେଗନେନ୍ସିରେ, ଫାଷ୍ଟ ଯେଉଁ କିଡ଼ିଂରେ ଇଏ ଗୋଟିଏ ଦିଅନ୍ତି, ବାକି ତାପରେ ପରେ ମ୍ୟାକ୍ସିମମ୍ ଟାଇମ୍ ଟୁ। ତ ୟାର ୟାକୁ ଯଦି ଆମେ ଆମ ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରେଇବା, ଆମ ଯେଉଁ ଦେଶୀ ଯେଉଁ ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରେଇବା, କରେଇଲେ କ'ଣ ହେବ? ତ ତାର ଯେଉଁ କିଡ୍ ଆସିବେ, ଛୋଟ ପିଲା ଆସିବେ, ତାଙ୍କର ଯେଉଁ ୱେଟ୍ ଗେନ୍ ବହୁତ ବଢ଼ିଆ ଆସିବ। ବଢ଼ିଆ ଆସିବ ମାନେ ଗୋଟେ ସେନ୍ସରେ ମେଲ୍ ଯେଉଁ ବ୍ଲାକ୍ ବେଙ୍ଗଲ ଆଉ ବୋୟର କ୍ରସ୍, ତାଙ୍କର ଗ୍ରୋଥ୍ ପାଖାପାଖି ଗୋଟେ ବର୍ଷରେ 35 କିଲୋ ପାଖାପାଖି ପଳେଇ ଆସିବ। ଆଉ ତାଙ୍କର ଯେଉଁ ଇମ୍ୟୁନିଟି ପାୱାର, ଏଇ ଯେଉଁ ବ୍ରିଡ଼ର ଯେଉଁ ଇମ୍ୟୁନିଟି ପାୱାର ବହୁତ ବଢ଼ିଆ। କାହିଁକି ଏମାନଙ୍କର ଯେଉଁ ଗ୍ରୋଥ୍, ଏମାନଙ୍କର ଯେଉଁ ମାନେ ନେଟିଭ୍ ପ୍ଲେସ୍ ହେଉଛି ଏମାନଙ୍କର କଲାହାରି। ତ କଲାହାରି ଯେଉଁ ଆଫ୍ରିକାର ମରୁଭୂମିରେ, ତ ଏଙ୍କର କ୍ଲାଇମେଟିକ୍ କଣ୍ଡିସନ୍ ସେତେବେଳେ ବହୁତ ଖରାପ, ବହୁତ ମାନେ ବହୁତ ମାନେ ରଫ୍। ତ ସେମାନେ ତେଣୁ ଯେକୌଣସି କ୍ଲାଇମେଟ୍ରେ ଗଲେ ନିଜକୁ ଆଡ଼ପ୍ଟ କରିପାରନ୍ତି। ଆଉ ଏଙ୍କର ଗ୍ରୋଥ୍ ରେଟ୍ ବହୁତ ବଢ଼ିଆ। ଆଉ ଆଙ୍କର ମୋର୍ଟାଲିଟି କହିଥିଲେ ନିଲ୍, ନିଲ୍ ମାନେ ଜିରୋ ବରାବର। ତେଣୁ ୟାକୁ ଆମେ ଯଦି ଆମ ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରାଇ ପାରିବା, ଆମେ କ'ଣ କରିପାରିବା? ଆମ ୱେଟ୍ ଗେନ୍ ବି ବଢ଼େଇ ପାରିବା। ପ୍ଲସ୍ ଆମ ବ୍ଲାକ୍ ବେଙ୍ଗଲରେ କ'ଣ ଟିକେ ମୋର୍ଟାଲିଟି ସଂଖ୍ୟା ଟିକେ ଅଧିକା, ସେଇଟା ବି କମେଇ ପାରିବା ଆଉ ଆମ ବ୍ରିଡ଼ର ଡେଭଲପମେଣ୍ଟ କରିପାରିବା। କାରଣ ଆମ ଗୋଟେ ବ୍ଲାକ୍ ବେଙ୍ଗଲ ଯଦି ଗୋଟେ ମେଲ୍ ପିଓରଟା, ସେ ଗୋଟେ ବର୍ଷରେ 12ରୁ 15 କେଜି ପାଖାପାଖି ତା ୱେଟ୍ ଗେନ୍ ହୁଏ। ତେଣୁ ଆମେ ଯଦି 12ରୁ 15 କେଜି ଗୋଟେ ୱେଟ୍ ଗୋଟେ ବର୍ଷରେ ରଖି 12ରୁ 15 କେଜି ପାଇବା, ତ ଆମେ ତାର କେତେ ଟଙ୍କାରେ ଆଉ ବିକିପାରିବା? ତ ସେମ୍ ଟାଇମ୍ରେ ୟାକୁ ଯଦି ଆମେ କ୍ରସ୍ କରେଇବା, ତ ସେ 15 କେଜିଟା ଆସିକି 35 କେଜିରେ ହେଇଯିବ। 20 କେଜି ଆମେ ଏକ୍ସଟ୍ରା ପାଇବା। ଆଉ ତାପରେ ୟାର ଯେଉଁ ଡ୍ରେସିଂ ପରସେଣ୍ଟେଜ୍ ହେଉଛି 70%, ମାନେ 100 କେଜି ମଟନ୍ ଯେଉଁ ଗୋଟେ ଛେଳିର ୱେଟ୍ ହେଲେ 70 କେଜି ମଟନ୍ ପାଇବା। ସେମ୍ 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 ଜାଗାରେ ଆମ ବ୍ଲାକ୍ ବେଙ୍ଗଲର ଡ୍ରେସିଂ ପରସେଣ୍ଟେଜ୍ ହେଉଛି 55%। ତେଣୁ ସେଥିରେ ବି ଆମେ ମଟନ୍ ଅଧିକା ଆମାଉଣ୍ଟରେ ପାଇପାରିବା। ତେଣୁ ୟାକୁ ଆମେ ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରେଇ ଗୋଟେ ଛେଳିରେ ପାଖାପାଖି 20 କିଲୋ ଆମେ ଏକ୍ସଟ୍ରା ପାଇବା, ଯେଉଁଟାକି 10,000 ଟଙ୍କା ପାଖାପାଖି ରେଟ୍ ଆମେ ବେନିଫିଟ୍ ପାଇପାରିବା। Thank you.